କେନ୍ଦ୍ରାପଡ଼ା ସଦର ମହକୁମା ଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି ପ୍ରସିଦ୍ଧ ଜଳପ୍ରପାତ ଗୋଧସ। ପ୍ରକୃତିର କୋଳରେ ବହିଯାଉଛି ଜଳପ୍ରପାତ ଆଉ ଦେଉଛି ଅନେକ ପର୍ଯ୍ୟଟକଙ୍କ ମନରେ ଖୁସି। ପଡ଼ୋଶୀ ଛତିଶଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ସୀମାନ୍ତରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ପଡ଼ୋଶୀ ଜିଲ୍ଲା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପାଖରେ ପତୋରା ଯୋଗେଶ୍ୱର ମନ୍ଦିରରୁ ଦର୍ଶନ କରି ପର୍ଯ୍ୟଟକମାନେ ଗୋଧସକୁ ଆସୁଛନ୍ତି ବ୍ୟସ୍ତବହୁଳ ଜୀବନର କ୍ଳାନ୍ତକୁ ମେଣ୍ଟାଇବା ପାଇଁ, ଆଉ କିଛି ସମୟ ପ୍ରକୃତିକୁ ଖୁବ୍ ଉପଭୋଗ କରୁଛନ୍ତି। ଏଟା ଗୋଧସ ବହୁତ ଭଲ ଜାଗା, ଦେଖବାକେ ବି ଭଲ ଲାଗ୍ସି। ଇନ ଏଟା ପାହାଡ଼ ବି ଭଲ ଅଛେ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଉ ଇନ ମନ୍ଦିର ବି ଅଛେ ଗୋଧସ ଏଟାର, ଆଉ ଇନ ବୁଲ୍ବାକେ ବି ଭଲ ଲାଗ୍ସି, ଏଟା ଦେଖବାକେ ବି ଭଲ ଲାଗ୍ସି। ଯେବେ ବି ଟାଇମ୍ ମିଳିଲେ ଆମେ ଆଇସୁ ଇନ ବୁଲି ମସ୍ତ ମଜା କରସୁଁ ଆଉ ଯାଇସୁଁ। ଆରେ ଇ ଗୋଧସ ଜାଗା ଯେନ୍ତା ଅତି ସୁନ୍ଦର ଲାଗୁଛେ, ନେଚୁରାଲ ପୁରା। ଆଉ ଗୋଟେ ଇ ଜାଗା ଟୁରିଷ୍ଟ ମାନେ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଇମ୍ପ୍ରୁଭ କରତା ବୋଲେ ଏତେ ସୁନ୍ଦର ଜାଗା ଏଇଟା ଯେ, ତାପରେ ଆମର ଇଆଡ଼ ଲାଗି ଗୋଟେ ପ୍ରକାର ମାନେ ଅତି ଦେଖବାର ଜାଗା ହେ। ବାକି ଗଭର୍ଣ୍ଣମେଣ୍ଟ ଇନ କିଛି ଇମ୍ପ୍ରୁଭ ନାଇଁ କରେ। ପଡ଼ୋଶୀ ଛତିଶଗଡ଼ ଏବଂ ଜିଲ୍ଲାର ସୀମାନ୍ତରେ ରହିଥିବାରୁ ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ପର୍ଯ୍ୟଟନସ୍ଥଳୀ। ତା ସହିତ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ କୌଣସି ବିକାଶ ମଧ୍ୟ ହୋଇନାହିଁ। ସେଠାକୁ ଯିବାକୁ ହେଲେ ନା ଅଛି ଭଲ ରାସ୍ତା, ନା ଅଛି ସେଠି ଭଲ ବ୍ୟବସ୍ଥା, ଏପରିକି ମହିଳାମାନଙ୍କ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନାହିଁ। ଜିଲ୍ଲା ପ୍ରଶାସନ ବିଭିନ୍ନ ଯୋଜନାରେ ସାମିଲ କରି କାମ କଲେ ଆଗାମୀ ଦିନରେ ନୂଆପଡ଼ାକୁ ଏକ ଭିନ୍ନ ପରିଚୟ ଦେବ ବୋଲି କହିଛନ୍ତି ପର୍ଯ୍ୟଟକମାନେ। ତ ଗୋଧସ ହେଉଛି ଯେନ୍ଟାକି ଆମ ନୂଆପଡ଼ା ଜିଲ୍ଲାର ଗୋଟେ ବହୁତ ବଡ଼ ଜଳପ୍ରପାତ, ୱାଟରଫଲ। ତ ବର୍ଷା ଦିନେ ହଉ କି ଶୀତ ଦିନେ ହଉ, ବହୁତ ଲୋକ ଇନେ ଦେଖ୍ବାକେ ଯାଏସନ୍, ବୁଲ୍ବାକେ ଯାଏସନ୍। ତ ଇ ଜାଗାକେ ଆସ୍ବାକେ ଯେ ଲୋକେ ବହୁତ ଅସୁବିଧା ହଉଛେ, ଯେଟାକି ରାସ୍ତାଘାଟର ଅସୁବିଧା ଅଛେ। ଯେନ୍ତାକି ଇହାଦେ ଯଦି ଦେଖ୍ମୁ, କିଛି ଦୂର କଂକ୍ରିଟ୍ କରାଯାଇଛେ 1 କିଲୋମିଟର, ଆଉ ଆଗ୍କେ ଯଦି କହେମୁ ବେଲେ ତ ରାସ୍ତା ପୁରାପୁରି ବହୁତ ବେକାର ଅଛି, କାଦୁ ହେଇଯାଉଛେ, ଲିଚପିଚି ଯାଉଛେ, ଯାହାଦ୍ୱାରା କି ଲୋକମାନେ ଗାଡ଼ି ସ୍ଲିପ୍ କରି ପଡ଼ି ପୁଡ଼ା ଯାଉଛନ୍। ତ ପ୍ରଶାସନ ଇତାର ଉପରେ ଦୃଷ୍ଟି ଦେବାର କଥା। ଭଗବାନ ଶିବଙ୍କର ତ୍ରିଶୂଳଧାରୀଙ୍କର ଶୈବପୀଠ, ପୁରାତନ ଶୈବପୀଠ, ଯାହାକି ତାଙ୍କର ଲିଙ୍ଗଟା ସ୍ୱତଃସ୍ଫୁର୍ତ୍ତ ବାହାରିଛନ୍ତି ଭଗବାନ, ଆଉ ଏହି ଗୋଧସର ଜଳପ୍ରପାତର ଯେଉଁ ଅଞ୍ଚଳ ଅଛି, ସବୁଜିମା ଭରି ରହିଛି, ପ୍ରାକୃତିକ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଲୋକ ଦେଖୁଛନ୍ତି। ଆପଣମାନେ ଏଠି ଜଳପ୍ରପାତର କେତେ ମଜା ନେଉଛନ୍ତି, ଏପଟେ ଶିବଙ୍କର ମହିମାରୁ ହଜାର ହଜାର ଭକ୍ତ ଭକ୍ତବସଳ ଭଗବାନଙ୍କର ପାଦ ଦେଶକୁ ଦୌଡ଼ି ଆସୁଛନ୍ତି, ପୂଜା ଅର୍ଚ୍ଚନା କରି ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମୁଇଁ ଗୌଧ ସେ ଜଳପ୍ରପାତ ଦେଖବାର ଲାଗି ଆସିଥିଲି, କିନ୍ତୁ ଏ ଜାଗାରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ନା, ଆମର ରାସ୍ତାଘାଟ ନାହିଁ ନା, କିମ୍ବା ଟଏଲେଟ୍ ବାଥରୁମ୍ର ସୁବିଧା ନାହିଁ ନା, ଶୌଚାଳୟ ବ୍ୟବସ୍ଥା ନାହିଁ ନା, ରାସ୍ତାଘାଟ ଭଲ ନାହିଁ ନା, ରହିବା ପାଇଁ କମିଟି ହଲ୍ ଗୋଟେ ନାହିଁ ନା, ବାହାରୁ ବାହାରୁ ଲୋକମାନେ ଆସୁଛନ୍ତି, ବରଗଡ଼, ବଲାଙ୍ଗୀର, ଛତିଶଗଡ଼, ଆମର ଗରିଆବନ୍ଦ, ରାୟପୁର ସାଇଡ୍ରୁ ଆସୁଛନ୍ତି, ସମୟ ହେଲେ ଫରେନର୍ ମାନେ ବି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ଏ ଜାଗାରେ ସୁବିଧା ନାହିଁ ନା। କେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବା ସହ ଗୋଧସର ବିକାଶ କେବେ ହେଉଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।